ଆଜି ହେଉଛି ଦଶହରା କିନ୍ତୁ ସକାଳୁ ସକାଳୁ ଏ ଯେଉଁ ବର୍ଷା ହେଉଥିଲା ମୋତେ କ'ଣ ଲାଗୁଥିଲା କହିଲ ଆଜି ରାବଣ ପୋଡ଼ି ତ ହେବନି କିନ୍ତୁ ରାବଣ ନିଶ୍ଚୟ ପୋଡ଼ିଯିବ। ତ ଏଇଠି ଆଜି ଯେହେତୁ ସୁଦଶା ବ୍ରତ ଥିଲା ଆମର ଏଠି ପୂଜା ହେଉଛି। ତ ଏଇଠି ଏମାନଙ୍କୁ ପୂଜା କରିବା ପାଇଁ ମୋ ମୁଣ୍ଡକୁ ଗୋଟେ ଖୁରାଫାତି ଆଇଡ଼ିଆ ଆସିଲା କି ମୁଁ ଆଜି ରୋଷେଇ କରିବି। ଆଉ ରୋଷେଇ କରିବି ଯେମିତି ଅରୁଆ ଭାତ ଡାଲମା ଆଜି ହେବ ସେଥିଲାଗି ମୁଁ ଆଉ ଏଠି ପରିବା ପତ୍ର କାଟି ସାରିଲା ପରେ ଏଇଠି ଦେଖନ୍ତୁ ରାଇସ୍ କୁକର୍ ଆଉ ଏଇଥିରେ ମୁଁ ଆଜି ଭାତ ବନେଇବି। ଭାତ ନୁହଁ ମିଠା ଭାତ ବନେଇବି। ଆଉ ସେଥିଲାଗି ଟିକେ କ୍ୱାଣ୍ଟିଟିଟା ମାପିକି ତ ମୁଁ ନେଇଥିଲି ହେଲେ ଲାଷ୍ଟରେ ଗଡ଼ବଡ଼ ହିଁ କରିଦେଲି। ତ ଛାଡ଼ ଏବେ ପ୍ରଥମେ ମୁଁ ଘିଅ ଦେଇଦେଇକି ସେଟାକୁ ଟିକେ ଫୁଟିଗଲା ପରେ ଜିରା ପକାଇଦେଲି। ତାପରେ ଜିରାଟା ଟିକେ ଭଲସେ ଫୁଟିଗଲା ପରେ ସେଥିରେ ଯେତିକି ଚାଉଳ ଧରିବ ଯେତିକି ମାନେ ଫୁଟିବ ଏଥିରେ ସେତିକି ଚାଉଳ ମାପିକି ଦେଇଦେଲି। ଅବଶ୍ୟ ମୁଁ ଚାଉଳ ମାପିକି ଆଣିଥିଲି ହେଲେ ଗଡ଼ବଡ଼ ତ ହେବାର ଥିଲା ତ ସେଇଟା ହେଇଗଲା। ତ ଏଇଠି ଚାଉଳ ମାପିକି ଦେଇସାରିଲା ପରେ ଏଥିରେ ପକାଇଲି ହଳଦୀ ଆଉ ଯାହା ଯେତିକି ଟେଷ୍ଟ ହିସାବରେ ପକାଇଦେଲି ଲୁଣ। କାହିଁକିନା ଲୁଣ ନ ପକାଇଲେ ସବୁ ଜିନିଷ ଫିକା ଲାଗେ ଏଇଟା ତ ସମସ୍ତେ ଜାଣିଥିବେ। ତ ତାପରେ ସେଥିରେ ଦେଇଦେଲି ପାଣି ମାନେ କି ଯେମିତି ଚାଉଳ ନେଇଥିଲି ତାର 3 ଡବଲ୍ ପାଣି ଦେଇଦେଲି। ଆଉ 2 ଡବଲ୍ ପାଣି ଦେଇସାରିଲା ପରେ ସେଥିରେ ଟିକେ ହାଲକା ଚିନି ଦେଇଦେଲି ଯେମିତି ଟିକେ ମିଠା ଲାଗିବ। ବହୁତ ଅଧିକା ମିଠା କରିନି ଅଳ୍ପ ମିଠା କରିଛି। ଆଉ ସେଇ ଭିତରେ ମୁଁ ପ୍ରେସର୍ କୁକର୍ରେ ସବୁ ଯାକ ପରିବା ପକାଇଦେଲି ଯେଉଁଟା ସବୁ ଡାଲମା ପାଇଁ କାଟିଥିଲି। ତ ଏଥିରେ ଦେଇଦେଲି ଅଦା ଆଉ କଞ୍ଚାଲଙ୍କା ଛେଚା। ତ ଏପଟେ ଡାଲମା ତ ବସିଗଲା ଆଉ ଏପଟେ ମୋର ଭାତ ବି ହେଇଗଲା ମାନେ କି ମିଠା ଭାତ ଯେଉଁଟାକି ହେଇଗଲା ମାତ୍ର 15 ମିନିଟ୍ରେ। ଆଉ ଡାଲମା ବି ସିଝି ଯାଇଥିଲା ଏବେ ତାକୁ କେବଳ ଫୁଟାଇବା ବାକି ଅଛି। ତ ଡାଲମା ବି ମୁଁ ଫୁଟାଇଦେଲି ଯେମିତି ଦେଖୁଛନ୍ତି ପଞ୍ଚ ଫୁଟଣ ଶୁଖିଲା ଲଙ୍କା ପକାଇଦେଲି। ଆଉ ଏଇଠି ଚାଲିଛି ରାତି ପାଇଁ କିଛିଟା ପ୍ରିପାରେସନ୍। ତ ଏଇଠି ପକାଇ ସାରିଲା ପରେ ଏଇଟାକୁ ଟିକେ ଘାଣ୍ଟିକି ତାପରେ ମୁଁ ଏଇଠି ଟିକେ ଦେଖନ୍ତୁ ପକାଇଦେଲି ଅଦା ଛେଚା ଯେହେତୁ ସେଥିରେ ପକାଇଥିଲି ସେଥିଲାଗି ଏଠି ଅଳ୍ପ ପକାଇଲି। ତ ତାପରେ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ କରି ପାଉଡ଼ର ଏସବୁ ପକାଇକି ଭଲ ଭାବରେ ଘାଣ୍ଟି ସାରିଲା ପରେ ମସଲା ଟିକେ କଷିଗଲେ ଡାଲମା ଅଦା ଢାଳିଦେବା ଆଉ ତାପରେ ବାକି ସବୁ ନେଇକି ସେଇ ଜାଗାରେ ଓଜାଡ଼ିଦେବା। ଡାଲମା ତ ହେଇଗଲା। ଆଉ ସତ କଥା କହିବି ଗଡ଼ବଡ଼ଟା ଏଇଆ ଯେ ଭାତ ଯେତିକି ବନେଇବା କଥା ତାର ଡବଲ୍ କ୍ୱାଣ୍ଟିଟି ମୁଁ ବନେଇ ଦେଇଥିଲି।